ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କୁ ଦେଖେଇବି ସାଲମା ଆଣ୍ଡ ଦେଶୀ ମାଛ କେମିତି ବେସର କରାଯାଏ। ଏ ମାଛ ଧରିଲାନି, ଧ ଧ ଧ, ମାଛ ଧରିଲେ ଯାଇ ବେସରଟି ହବ ଆଜି, ଖଟା ବେସର। ଫାଇନାଲି ଏବେ ମାଛ ଆମେ ଧରି ଆଣିଲୁ, ଏବେ ରଖା ହେଇଛି, କଟା ହବ। କଟା ହେଲା ପରେ ଭଜା ହେଇକି ତାପରେ ସଲମାକୁ ଗରମ ପାଣିରେ ପଡ଼ିବ। ଆଉ କେମିତି କଣ ହବ ଏବେ କଣ ଏବେ ଏବେ ସାଲମା ଦଉଛୁ କି? ହଁ, ଏବେ ସାଲମା ଦିଆଗଲା। ସାଲମା ସିଝିଗଲା ପରେ ସାଲମା କେତେ ଘଣ୍ଟା ସିଝିବ କଣ? ଏ 5-10 ମିନିଟ୍ ଲାଗିବ ସିଝିବା ପାଇଁ। ଆଉ ସିଝିଲା ପରେ ସିଝିଲା ପରେ ସାରୁକୁ ତେଲ ଦେଇ ନାଡି ଦିଆଯିବ। ନାଡା ସରିଲା ପରେ ମାଛ ଭାଜିଲ। ଫାଇନାଲି ମାଛ ଭଜାଟା ହେଲା। ହଁ। ଲଙ୍କା ଦେଇକି ଆଉ ମାଛ ଭଲସେ ଫ୍ରାଏ ହେଲା। ତାପରେ ସାରୁ କାଟିକି ରଖିଥିବ। ତା ସାରୁ, ଆଳୁ, ବାଇଗଣ କାଟିକି ରଖିଛେ। ସାରୁକୁ ଏଇ ତେଲର ନାଡି ଦିଆଗଲା। ନାଡିବେ କଣ? ସାରୁ ଟିକେ ନାଡିବା ଆଉ ହାଳି ମରିବା ପର୍ଯ୍ୟନ୍ତ, ଟିକେ ନାଳ ମରିବା ପର୍ଯ୍ୟନ୍ତ ନାଡିବା ଆଉ। ତାପରେ ଭଲ ଭାବରେ ନାଡିକି ଆଳୁ ଦିଆହବ ନା କଣ? ହଁ। ଆଳୁ ଦିଆହବ। ଆଳୁ ପରେ ଆଉ କଣ? ତାପରେ ପାଣି ଢାଳି ଦିଆଯିବ। ପାଣି ଢାଳା ସରିଲା ପରେ ଆଳୁ ଦିଆଯିବ। ତାପରେ ପାଣି ଗରମ ହେଲା ପରେ ବାଇଗଣ ଦିଆଯିବ। ଭଜା ଚାଲିଛି, ଭଲସେ କାଠ ଯୋଡୁଛି। ପାଣି କେତେ ପଡିବ କି? ପାଣି ସିଝିବା ମାପରେ ପାଣି ଦେବେ ଆଉ। ପାଣି ପଡିଲା ଏବେ, ଆପଣ ମାନେ ଦେଖିବେ। ଫାଇନାଲି ଏବେ ପାଣି ପଡିଲା, ଆଳୁ ଦିଆହେଲା। ତାପରେ ଏବେ ବାଇଗଣ ଦିଆଯିବ। ବାଇଗଣ ସରୁ ସରୁ କାଟି। ହଁ, ବାଇଗଣ ଏମିତି କାଟିବ ଆଉ। ମାଛ ଏବେ ଆମର ବାଇଗଣ କାଟି ଦିଆଗଲା। ବାଇଗଣ କଟା ଚାଲିଛି ଏବେ। ଫାଇନାଲି ବାଇଗଣ କଟା ହଉଛି। ବାଇଗଣ ଏବେ ପଡିଲା। ଭାଉଜ କେମିତି ରୋଷେଇ କରୁଛି ଆମେ ଆଜି ଦେଖିବୁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦଉଛି। ଘରେ ଯୋଉମାନେ ଇଚ୍ଛା କରୁଛନ୍ତି ଏମିତି ରୋଷେଇ କରିବା ପାଇଁ, ଭଲ ଲାଗିବ ଖାଇକି, ଟ୍ରାଏ କରନ୍ତୁ ବେଳେ ରେସିପିଟି। ହଳଦୀ କେତେ ପକେଇଲ କି? ହଳଦୀ ପରିବା ଦେଖିକି ହଳଦୀ ଦେବେ ଆଉ। ଆଉ କଣ କଣ ପଡିଲା? ଲଙ୍କା, ଲୁଣ। ଲୁଣ, ହଳଦୀ। ତାକୁ ଚାପା ଦିଆହବ କେତେ ମିନିଟ୍? ସିଝିବା ପର୍ଯ୍ୟନ୍ତ ଚାପା ଦବା, 10-15 ମିନିଟ୍। ଆପଣମାନେ ଦେଖିଥିବେ ସାଙ୍ଗମାନେ, ଫାଇନାଲି ଏବେ ଚାପା ପଡିଲା। ତାପରେ ଏଟା ସିଝିବା ପରେ 10 ମିନିଟ୍ ପରେ ୟାକୁ ମସଲା ହେଲା ପରେ ସୋରିଷ ବେସର ଢାଳା ହବ। ଏବେ ଆମ ସୋରିଷ ଢାଳି ଦେଲେ। ବେସର ପଡିଲା, କେତେ ମଜା ଫୁଟା ହବ? ଅଳ୍ପ ସମୟ ଫୁଟେଇବ ଆଉ। ବେସରଟା ଏବେ ବାଟିବା ନା ପରୁ ଆଗରୁ ବାଟି ରଖିଲେ ବି ହବ? ଆଗରୁ ବାଟି ରଖିଲେ ବି ହବ। ଆମର ଯେହେତୁ ବାଟା ହେଇନଥିଲା, ଆମେ ପରେ ଦଉଛୁ। ତାପରେ ଏବେ ସାଲମା ଚକଟିକିରି ତାର ଚୋପା ଗୁଡାକ ବାହାର କରିଦବା। ସାଲମା ଫାଇନାଲି ପୁରା 10-12ଟି ପଡିବ ନା? ହଁ, ପରିବା ଦେଖି ଯେତିକି ଖଟା ହବ, ସେ ଯେଉଁ ମାନେ ଯେଉଁ ଅନୁସାରେ ଖଟା ଖାଇବେ ସେଇ ଅନୁସାରେ ଦେବେ ଆଉ। ଦେଖିପାରୁଥିବେ, ରୋଷେଇଟା ଏବେ କାଠ ଚୁଲିରେ ପୁରା ରନ୍ଧା ଚାଲିଛି। ସାଲେମାକୁ ଏବେ ଢଳା ହବ ଛାଙ୍କିକି ଖଟା ପାଣିଟା। ବେସର ଢଳା ହେଇଛି, ସେପଟେ ମାଛ ଭାଜିକି ରେଡି କରି ରଖା ହେଇଛି। ଫାଇନାଲି ତାପରେ ମାଛ ଭଜା ଛୁଙ୍କ ତେଲ ଢଳା ହବ। ଛୁଙ୍କ ପରେ ସେଗୁଡା ହବ ଆଉ। ଭଲ ଭାବରେ ପୁରା ପରିଷ୍କାର କାମଟି ହଉଛି ରୋଷେଇଟି। ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ଘରେ ଟ୍ରାଏ କରିପାରନ୍ତି, ଭଲ ଲାଗିବ। ତେଲ କେତେ ଗ୍ରାମ ପଡୁଛି? ତେଲ କେତେ ଗ୍ରାମ, ଅଳ୍ପ ତେଲ ଦେବେ ଆଉ। ମାନେ ଯେତେ ରସୁଣ ଛଡେଇଥିବେ ସେଇ ଅନୁସାରେ ତେଲ ଦେବେ। ତେଲ ଆମର ଗରମ ହେଲା ପରେ ପ୍ରଥମେ ଲଙ୍କା ଦେବା, ତାପରେ ଫୁଟୁଣ, ଫୁଟୁଣ, ତାପରେ ରସୁଣ ଛେଚିକି ରଖିଛେ, ତାକୁ ଢାଳି ଦେଲେ। ତାପରେ ଟିକେ ନାଡିକି ରସୁଣ ଟିକେ ଲାଲି ହେଇଗଲା ପରେ ତରକାରୀ ଢାଳି ଦବ ଆଉ। ସବୁ ଦିଆ ହେଇଯାଉଛି ନା? ହଁ। ଫାଇନାଲି ଏବେ ଛୁଙ୍କ ହେଲା ରେସିପିଟି। ଆପଣମାନେ ଦେଖିପାରୁଥିବେ କେମିତି ଲାଗୁ। ଲାଷ୍ଟରେ ମାଛଟି ପଡ଼ିବ, 5 ମିନିଟ୍ ଆଉ ଥରେ ଫୁଟ ଆସିବ। ଫୁଟ ଆସିଲା ପରେ ଫାଇନାଲି ହେଇଗଲା। ରେସିପିଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ହେଲାଣି, କମଜୋରି ହେଲା।